ଓଡ଼ିଶାରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବୈପ୍ଲବିକ ପରିବର୍ତ୍ତନ ପାଇଁ ହାଇଟେକ୍ ଗ୍ରୁପ୍ର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀଙ୍କୁ ଟାଇମ୍ସ ହେଲ୍ଥ ଆଇକନ୍ରେ ସମ୍ବୋଧିତ କରାଯାଇଛି। ଏହି ସମ୍ବୋଧିତ ଉତ୍ସବ ଭୁବନେଶ୍ୱରସ୍ଥିତ ମେଫେୟାର କନ୍ଫରେନ୍ସ ହଲ୍ରେ ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ହାଇଟେକ୍ ଗ୍ରୁପ୍ର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ସମେତ ହାଇଟେକ୍ ଗ୍ରୁପ୍ର ମ୍ୟାନେଜିଂ ଟ୍ରଷ୍ଟି ସୁରେଶ ପାଣିଗ୍ରାହୀ, ପୂର୍ବକ୍ଷ ଶଲ୍ୟ ଚିକିତ୍ସକ ଡାକ୍ତର ଅକ୍ଷୟ କୁମାର ସାମଲ, ଗ୍ୟାଷ୍ଟ୍ରୋ ଇଣ୍ଟ୍ରୋଲୋଜି ବିଭାଗର ଡାକ୍ତର ଜ୍ଞାନରଞ୍ଜନ ରାଉତ, ମୁଖ୍ୟ ପରିଚାଳନା ଅଧିକାରୀ ଜ୍ୟୋତିର୍ମୟ ପଣ୍ଡା, ଡାକ୍ତର ୟୋଗେଶ କୁମାର ସେଠୀ, ଏସ୍ଏନ୍ ପଙ୍କୁଚିନୀ ଦେଓ, ପିସିଏମ୍ ସାରଙ୍ଗଧର ଜେନା, ଫାର୍ମାସି ପ୍ରଦ୍ୟୁମ୍ନ ପଟ୍ଟନାୟକ, ନର୍ସିଂ ଆସିଷ୍ଟାଣ୍ଟ ସୁକାନ୍ତି ବେହେରା ଉପସ୍ଥିତ ଥିଲେ। ଏହି ପୁରସ୍କାର ବଲିଉଡ୍ର ବିଶେଷ ଚଳଚ୍ଚିତ୍ର ତାରକା ସୁନୀଲ ସେଠୀ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କୁ ସମ୍ମାନିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଏଚ୍ଏମ୍ ଟିଭି।